ବର୍ଷା ହେଲା ମନ୍ଦିର ହେଇନାହିଁ, ଆମେ ପାଣି ପାଇଁ ହଇରାଣ ହେଉଛୁ, ଲୁଣି ପାଣି ପିଉଛୁ, ସେ ଆଖୁଆ ପାଣି ପିଅନ୍ତି, କହୁଛନ୍ତି ଯେ ତମେ ଧମକ ହୁଅନ୍ତି ପଇସା ନିଅ ଭୋଟ ଦିଅ, ଆମେ ଯଦି ମନା କରୁଛୁ କ'ଣ ତମେ ରାସନ କାର୍ଡ କାଟିଦେବୁ, ରାସନ କାର୍ଡ ଧମକ ଦେଖ ହୁଅନ୍ତି, ଆଉ ପାଣି ନାହିଁ ମାନେ ଭୋଟ ନାହିଁ। ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ଦେଖାଯାଇଛି ଉଷ୍ମତା, ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖାଯାଇଛି ଅସ୍ତରଙ୍ଗ ନଗର ପଞ୍ଚାୟତ ଖୋଷାକାନ୍ତି ବେହେରାଙ୍କ ଗାଁରେ, ଯେଉଁଠି ପଞ୍ଚାୟତ ନିର୍ବାଚନରେ ପ୍ରଚାର କରିବା ପାଇଁ ଆସୁଥିଲା ବେଳେ ଗାଁର ମାଆମାନେ ଘୋର ବିରୋଧ କରୁଛନ୍ତି, ରାସ୍ତାରେ କ୍ଷୟ ହୋଇକି ଗରା ମାଟିଆ ଧରିକିରି ଘୋର ବିରୋଧ କରୁଛନ୍ତି, ଯାହାଦ୍ୱାରା କି ମନ୍ତ୍ରୀ ଅଲଗା ରାସ୍ତା ଦେଇ ଏଠାରୁ ଚାଲିଯାଇଛନ୍ତି। ଏ ବାବଦରେ ପଚାରି ବୁଝିବା ଜଣେ ମା ଠିଆ ହୋଇଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ, ପାଣି ସମସ୍ୟା ପାଇଁ ଆମେ କହୁଛୁ, ପାଣି ଅଢେଇ ବର୍ଷ ହେଲା ମନ୍ଦିର ହେଇନାହିଁ, ଆମେ ପାଣି ପାଇଁ ହଇରାଣ ହେଉଛୁ, ଲୁଣି ପାଣି ପିଉଛୁ, ସେ ଆଖୁଆ ପାଣି ପିଅନ୍ତି, କହୁଛନ୍ତି ଯେ ତମେ ଧମକ ହୁଅନ୍ତି ପଇସା ନିଅ ଭୋଟ ଦିଅ, ଆମେ ଯଦି ମନା କରୁଛୁ କ'ଣ ତମେ ରାସନ କାର୍ଡ କାଟିଦେବୁ, ରାସନ କାର୍ଡ ଧମକ ଦେଖ ହୁଅନ୍ତି, ଆଉ ପାଣି ନାହିଁ ମାନେ ଭୋଟ ନାହିଁ ହେଇକି କହୁଛନ୍ତି, ସେପର୍ଯ୍ୟନ୍ତ ପାଣି ନାହିଁ ସେପର୍ଯ୍ୟନ୍ତ ଭୋଟ ନାହିଁ। ଆମେ ଆଉ ଜଣେ ମାଆଙ୍କୁ ପଚାରି ବୁଝିବା, ମା ବର୍ତ୍ତମାନ କ'ଣ କହୁଛନ୍ତି, ମା ମାନେ ଆପଣ କ'ଣ ପାଇଁ ଆସିଛନ୍ତି, ଆପଣ ଏବେ ମନ୍ତ୍ରୀ ଭେଟି କହିଥିଲେ ପ୍ରଥମେ ପାଣି ସଠିକ ଭାବରେ ଆସୁଥିଲା, ଏ ଦଲାଲ ମାନେ ଯୋଉ ପାଇପ ପକେଇଲେ ସେ ନିମ୍ନମାନର ପାଇପ ପକେଇଲେ, ଯାହାଫଳରେ କି ସବୁ ଜାଗାରେ ଏ ପାଇପ ଫାଟି ପାଣି ମୋଟେ ନଗର ପଞ୍ଚାୟତକୁ ଆସିପାରୁନାହିଁ। ଏ ବାବଦରେ ଆମେ ବାରମ୍ବାର ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ କିଛି ବୁଝିଲେ ନାହିଁ, ଯାହାଫଳରେ କି ଯେତେବେଳେ ଇଏ ୱାଟର ସପ୍ଲାଇ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏଇଟା କେବଳ ନଗରକୁ ବେଶ କରି ହେଇଥିଲା, ନଗର ଲୋକର ଭୂତଳ ଜଳ ସମ୍ପୂର୍ଣ୍ଣ ଭାବରେ ଲୁଣି, ତେଣୁ ଏଠି ଲୋକମାନଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା ତାହା ଅଦ୍ୟାବଧି କରାଯାଇପାରିଲା ନାହିଁ। ଏହା ଏକ ଦୁଃଖ ପରିତାପର ବିଷୟ। ଏ ପଞ୍ଚାୟତରେ ନିଜେ ମନ୍ତ୍ରୀ ଥିଲେ ମଧ୍ୟ, ମନ୍ତ୍ରୀକି ମୁଁ ବାରମ୍ବାର ଏ ବାବଦରେ ଅଭିଯୋଗ କରିଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ପାଣି ଦେଇପାରିଲେ ନାହିଁ। ଆପଣ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ମନ୍ତ୍ରୀ ରାଲି କରୁଛନ୍ତି, ରାସ୍ତା ଉପରେ ମାଆମାନେ ହାଣ୍ଡି ମାଠିଆ ଗରା ଧରିକିରି ବିରୋଧ କରୁଛନ୍ତି, ଆଉ ଦୁଇ ଦିନ ପରେ ନିର୍ବାଚନ, ମନ୍ତ୍ରୀ କିଭଳି ଭାବରେ ଏଠି ଶାସକ ଦଳ ହୋଇକିରି ଏ ପଞ୍ଚାୟତ ନିର୍ବାଚନ ପାସ୍ କରିବେ ନିର୍ବାଚନ? ମୁଁ ନିଶ୍ଚିତ ଭାବରେ କହିବି, ସେମାନଙ୍କର ଯେଉଁ କଳା ଶାସନ, ସେମାନଙ୍କର ଯେଉଁ ଚୋରି ସ୍ୱଚ୍ଛାଚାରତା ଶାସନ, ତା ବିରୁଦ୍ଧରେ ଜନମତ ସମ୍ପୂର୍ଣ୍ଣ ଭାବରେ ଯାଇଛି ଏବଂ ସେମାନେ ନଗର ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବରେ ଲିନ ହେବେ, ତାଙ୍କର କୌଣସି ପତା ରହିବ ନାହିଁ। ଏଠି ଏଇ ପାଣି ହିଁ ସେମାନଙ୍କର ହେବ କାଳ। ଆପଣମାନେ ଶୁଣୁଥିଲେ ଯେଉଁଠି ମନ୍ତ୍ରୀକି ପୁଅର ବିରୋଧ କରାଯାଇଛି ପଞ୍ଚାୟତ ନିର୍ବାଚନରେ, ପାଣି ନାହିଁ ମାନେ ଭୋଟ ନାହିଁ, ଦେଖିବାକୁ ବାକି ରହିଲା ମାଆମାନଙ୍କ ସମସ୍ୟା କେବେ ଦୂର ହେଉଛି। କାକଡ଼ପୁର ଆର୍ତତ୍ରଣ ମହାନ୍ତି, ଓଡ଼ିଶା ବାସ୍କର।